ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ ଉପାୟଟି ଆସନ୍ତା ମାଣବସା ଗୁରୁବାର ଦିନ କରିପାରିବେ। ବନ୍ଧୁଗଣ, ଏହି ଉପାୟଟିକୁ କରିଦେବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ, ସ୍ୱୟଂ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବାକୁ ଲାଗିବେ। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରି ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ଉପାୟ ବିଷୟରେ। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ତା ସହିତ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ମୁଁ ଦେଖୁଛି ଆପଣମାନେ ହଜାର ହଜାର ସଂଖ୍ୟାରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ ନ କରିକି ଚାଲି ଯାଉଛନ୍ତି, ତ ତାହାଦ୍ୱାରା ଆମକୁ ବହୁତ ଦୁଃଖ ଅନୁଭବ ହେଉଛି। ତ ଆପଣମାନଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଶୁଣନ୍ତୁ, ଏହି ଉପାୟ ନିମନ୍ତେ ଆପଣଙ୍କୁ କିଛି ଗୁଡ଼ିଏ ସାମଗ୍ରୀ ଆବଶ୍ୟକ ହେବ। ମୁଁ ତାହାରି ଗୋଟି ଗୋଟି ନାଁ ଜଣାଇ ଦେଉଛି। ପ୍ରଥମେ ସାତଟି କଉଡ଼ି ଆପଣଙ୍କୁ ଦରକାର ହେବ, ଯାହାକି ଧଳା କଉଡ଼ି। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଲାଲ କପଡ଼ା, ତା ସହିତ ସିନ୍ଦୁର, କୁଙ୍କୁମ ଏବଂ ଅରୁଆ ଚାଉଳ। ଏତିକି ଜିନିଷ ଆପଣ କ'ଣ କରିବେ, ମାଣବସା ଗୁରୁବାର ତାହାରି ପୂର୍ବରୁ ଏକା କିଣିକି ଆଣିବେ, ଯାହାକି ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ। କିଣିକି ଆଣିସାରିଲା ପରେ ଏହି ଉପାୟଟିକୁ ମାଣବସା ଗୁରୁବାର ଦିନ କରିବାକୁ ପଡ଼ିବ। ଉପାୟଟି କ'ଣ? ସର୍ବପ୍ରଥମେ ଆପଣ କ'ଣ କରିବେ, ମାଣବସା ଗୁରୁବାର ଦିନ ଯଥାବିଧି ଅନୁସାରେ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ। ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ କ'ଣ କରିବେ, ଧଳା କଉଡ଼ି ସାତଟିକୁ ମାତା ଲକ୍ଷ୍ମୀଙ୍କ ପାଖରେ ରଖି ଆପଣ ଧୂପ ଦେବେ। ଧୂପ ଦେଇ ସାରିଲା ପରେ ଆପଣ ସେହି ଲାଲ କପଡ଼ାଟିକୁ ତଳରେ ବିଛେଇ ଦେବେ। ତାହାପରେ ସେହି ଉପରେ ସେହି କଉଡ଼ିଟିକୁ ରଖିଦେବେ। ତାହାପରେ ତାହାରି ଉପରେ କୁଙ୍କୁମ ଏବଂ ସେହି ଯେଉଁ ସିନ୍ଦୁର ଏବଂ ତାହା ଉପରେ ଯାହା ଯାହା କହିଲେ ତାହା ଉପରେ ପକାଇଦେବେ। ପକାଇଦେଲା ପରେ ସାତ ଗଣ୍ଠି ଦେଇ ସେହି ଲାଲ କପଡ଼ାଟିକୁ ବାନ୍ଧିଦେବେ। ବାନ୍ଧିଦେଲା ପରେ ସେହି ଯେଉଁ କପଡ଼ାରୁ ବାନ୍ଧିକି ରଖିଛନ୍ତି ତାହାକୁ ନେଇ ମାତା ଲକ୍ଷ୍ମୀଙ୍କ ପାଖରେ ପୁଣି ରଖିବେ ଗୋଟିଏ ଦିନ ପର୍ଯ୍ୟନ୍ତ। ତାହାପରେ ଶୁକ୍ରବାର ଦିନ ତାହାକୁ ନେଇ ନିଜ ପଇସା ବାକ୍ସରେ ରଖିବେ। ପଇସା ବାକ୍ସରେ ରଖିବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ, କିମ୍ବା ଆପଣଙ୍କ ଘରେ କେବେ ହେଲେ କୌଣସି ଜିନିଷର ଅଭାବ ରହିବ ନାହିଁ। ବନ୍ଧୁଗଣ, ଏହା ଥିଲା ଗୋଟିଏ ମାଣବସା ଗୁରୁବାରର ଗୋଟିଏ ଚମତ୍କାରୀ ଉପାୟ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ନିଶ୍ଚୟ ଏହି ଉପାୟଟିକୁ କରନ୍ତୁ। ଆଜିର ଭିଡ଼ିଓ ଏତିକି, ରହିଲି, ନମସ୍କାର।